हजिजाइथिबा पर्स फेरै महानियतार परिचय देले आईनजीवी निर्मल मल्लिक नामक जने आईनजीवी पारादीप रास्तार तिखिरी गाँ रास्तार एक पर्स पाइथिले। पर्सटीर किछि टंका सहित गुरुत्वपूर्ण कागजपत्र रहिथिला। तेबे निर्मल हजिथिबा व्यक्तिक सहित जोगाजोग करबा सहित तांको फोन करथिले एवं तांको पर्सटी फेराइ दैथिले। ଗତକାଲି ମୁଁ ଆଉ ମୋର ସହଧର୍ମିଣୀ ରଶ୍ମି ଦାସ ବ୍ୟାଙ୍କକୁ ଯାଇ ଫେରିବା ସମୟରେ ଯେ ଖୁରିସିଆ ପାଖରେ ଗୋଟେ ପର୍ସଟି ଗଳି ପଡ଼ିଥିଲା ଯେ ଭଦ୍ର ବ୍ୟକ୍ତିଙ୍କର, ଯେ ମୁଁ ସେ ପର୍ସକୁ ଆଣିକି ଦେଖିଲା ପରେ ତାଙ୍କର ପରିଚୟ ପାଇଲି ଏବଂ କାଲି ତାଙ୍କୁ କଣ୍ଟାକ୍ଟ କରିବା ପରେ ମୁଁ କହିଲି ଆପଣ ଆସିବେ ସକାଳୁ, ଯାହା ଆପଣଙ୍କର ପର୍ସରେ ଅଛି ଆମେ ଦେଖିଛୁ, ଆପଣଙ୍କର DL ଅଛି, ବାକି ଆପଣଙ୍କର ATM ଦୁଇଟା ଅଛି, ଆଉ କିଛି ଟଙ୍କା ବି ଥିଲା। ତେଣୁ ସେ ଭାଇ ଯାହା ହଉ ଆସି ପହଞ୍ଚିଲେ ଏବଂ ତାଙ୍କୁ ଦେଉଛି, ହ୍ୟାଣ୍ଡ ଓଭର କରିଛି। ତେଣୁ ଏ ମହତ କାର୍ଯ୍ୟ ପାଇଁ ଆମମାନେ ବି ଖୁସି ଯେ ସବୁ ସମୟରେ ଯେ ଆମେ ଲୋକଙ୍କ ପାଖରେ ଅଛୁ।